କଳାହାଣ୍ଡି ଜିଲ୍ଲା ପ୍ରଶାସନ ଗତ ଜାନୁଆରୀ ମାସରୁ ଖରିଫ ଋତୁ ଧାନ କ୍ରୟ ପ୍ରକ୍ରିୟା ବନ୍ଦ କରିସାରିଥିବା ବେଳେ ଅନ୍ଲାଇନ୍ ଟୋକନ୍ ବ୍ୟବସ୍ଥାରେ ଛନ୍ଦି ହୋଇ ଆଜି ମଧ୍ୟ ବହୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଫଳରେ ଏବେ ମଧ୍ୟ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ଖୋଲା ମଣ୍ଡିରେ ପଡ଼ି ରହିଛି ଧାନ। ଅନ୍ୟପଟେ ଦାଉ ସାଧୁଛି ଅଦିନିଆ ବର୍ଷା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋକ୍ସରା ବ୍ଲକ ଟେମ୍ରା ପେକ୍ସ ଡେଙ୍ଗାଗୁଡ଼ା ମଣ୍ଡିରେ। ଏହି ମଣ୍ଡିରେ 2000 କ୍ୱିଣ୍ଟାଲର ଧାନ ପଡ଼ି ରହିଛି। ଚାଷୀମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୋଗାଣ ବିଭାଗ ଅଧିକାରୀମାନେ ଧାନ କିଣା ନେଇ ମୁହଁ ଖୋଲୁନାହାନ୍ତି। ଏଣେ ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଭିଜୁଥିବାବେଳେ କେବେ ଧାନ ବିକ୍ରି ହେବ ତାକୁ ନେଇ ସନ୍ଦେହରେ ଚାଷୀକୁଳ ଦିନ ଗଣୁଛନ୍ତି। କାର୍ପୋଲିଂ ବି ନାଇଁ, ଖୋଲା ଜାଗା ଆଜ୍ଞା, ସବୁ ଧାନ ଭିଜିଛି ଆଜ୍ଞା, ଖୋଲା ଜାଗାରେ ଆଜ୍ଞା କାର୍ପୋଲିଂ ବି ନାଇଁ ତ ଭିଜିଛି ସେଟା ଆଜ୍ଞା। ସେଟା କଲେକ୍ଟର ପାଇ ଗଲା ପରେ ସେ ଲେଖି କରିଦେଲେ, ଲେଖି କରିଦେଲା ପରେ ଆର୍ ଗୋଟେ ଅଫିସର ନେ ପଠାଲେ, ତାକେ କଲା ପରେ ଭୁବନେଶ୍ୱର ଯିବା ବୋଇଲେ, କିନ୍ତୁ କାର୍ ଦେଖା ନାଇଁ। ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀମାନେ। ପ୍ରଧାନ ଆଜ୍ଞା, ଆମର 100 କ୍ୱିଣ୍ଟାଲ ଅଛି ଧାନ, ତ ଆମେ ଆଣିକରି 15 ଦିନ କଥା ହେଲା ନାହିଁ। ଏଇଟା ତ ଆଜ୍ଞା ଆମ December 26 ଆମର ଟୋକନ୍ ଲେପ୍ସ କଲା କିନ୍ତୁ ସିଲେକ୍ଟରେ, ତ ସେ ଲାଗି ଏକା ହଇରାଣ କରିଛୁ। ଆଜି ହେବା କାଳିଆ ରେଟ୍ ନେଉଛେ ଆର୍ କେଁ, ତ ସିଆଡ଼ୁ ଉପର ବାଟୁ ମେସେଜ୍ ଫେସେଜ୍ ଛାଡ଼ିଲେ ଏକା ହେଇପାରବା ବୋଲି ସେମାନେ ଅସୁବିଧା, ତ ଆଜ୍ଞା ଭିଆ ବନ୍ଧନ ଚାଲିଛି ଜାଣିଲା କି ନି, ତାପରେ ସୁନା ବନା ଖୋଲାବାର ଅଛି, ଅସୁବିଧା ହେଉଛୁ ନା ଆମେ, ପଇସା ତ ମେନ୍ କଥା ନା କି ନାଇଁ। ଧାନ ତ ଆଜ୍ଞା ନଷ୍ଟ ବି ଟିକେ ହେଉଛି, ଭିଜିଛି ନା କି ନାଇଁ। ତୁଲାରାମ ଧଣା ମାଝି, ମୋର ଘର ହେଉଛି ମହିମା ମାଲପଡ଼ା, 50 କ୍ୱିଣ୍ଟାଲ ଧାନ ମୋର ଅଛି ଆଜ୍ଞା, 15 ଦିନ ହେଲାନା ଆସିକରି ହେନେ ମୁଇଁ ଶୋଇଛେ ଆଜ୍ଞା। ସେ ଧାନ ବିକିବା ଲାଗି ଆମର ଲୋକମାନେ ସବୁ ଯାଇଥିଲେ ଭାନିପାଟନା, ଆରୁ ସେ ବଡ଼ ବଡ଼ କେନ ଅଫିସର କଲେକ୍ଟର ପ୍ରଥମ ଦେଲେ, ସେ ଅନ୍ୟ ଜାଗାରେ ଯାଅ, ସେ ଅନ୍ୟ ଜାଗାରେ ଯାଅ ବୋଲି କେତେ ଜାଗା ଅଫିସର ନେ ବୁଲିଲେ ଆଜ୍ଞା। ଆସିଲେ ତାପରେ ସେ ଭୁବନେଶ୍ୱରରୁ ତୁମର ଅର୍ଡ଼ର ଆସ୍ବା, ସେତ୍କି ବେଲ୍କେ ତୁମର ଟୋକନ ବାହାରବା ଇ କରବା ବୋଲିକରି କହିଲା କି ଆମେ ଜଗି ବସିଛୁ ଆରୁ ଦେଖୁଛୁ, କେତେବେଲେ ସେ ଟୋକନ ବାହାରବାର ନାଇଁ, କିଛି ନାଇଁ, ଖାଲିରେ ରହିଛୁ ଆଜ୍ଞା। ବର୍ଷା ପୁର୍ଷା ହେଉଛି, ଖୋଲା ଜାଗା, ଧାନ ମାନେ ବିଜି ବିଜା ଗଲା ଆଜ୍ଞା, ରେସର ଆମେ ଶୋଇଲାର ବି ନିନା, ଆଉ ଦିନ ସାରା ଏଇ ଶୁଖାଶୁଖି ପୁରା ଧାନ କରୁଛୁ, ଧାନ ଗଜା ହେବାକେ ବି ଟାଇମ୍ ହେଇଯାଉଛେ ଆଜ୍ଞା। ଧାନ ବିକ୍ରି କଲେକ୍ଟର ତାର ସାମ୍ନା ନେଇ କରୁ ଗଦାମୁ ଆଜ୍ଞା, ଆର୍ ସେ ଧାନ ରଖି କିଏ କରମୁ ଆଜ୍ଞା ଆମେ। କୋକ୍ସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।